ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶ୍ରୀକଣ୍ଠ ତ୍ରିପାଠୀଙ୍କ 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ଭୋଗରାଇ ତହସିଲଦାର, ବିଡିଓ ଓ ଭୋଗରାଇ ଆଇଆଇସି ପହଞ୍ଚିଥିଲେ। ତେବେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯେଉଁ ସମ୍ମାନ ଜଣାଇ ତାଙ୍କର ଶବ ସତ୍କାର କରାଯାଇ ତାହା ଦେଖିବା ପାଇଁ ମିଳିଥିଲା। କେବଳ ଆଇଆଇସି ତାଙ୍କ ଦେହରେ ତ୍ରିରଙ୍ଗା ପତାକା ଢାଙ୍କିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପକ୍ଷରୁ ମୃତଦେହକୁ ନେଇ ଗାଁରେ ପରିକ୍ରମା କରାଯାଇ ଗାଁ ଶ୍ମଶାନକୁ ନିଆଯାଇଛି। କିନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯେଉଁ ସମ୍ମାନ ଜଣାଇବା ପାଇଁ ଗାର୍ଡ ଅଫ୍ ଅନର ଦିଆଯାଏ ତାହା ଦିଆଯାଇ ନାହିଁ। ଏହାକୁ ନେଇ ପରିବାର ଲୋକେ ପ୍ରଶାସନ ପକ୍ଷରୁ ସେଭଳି କିଛି ସମ୍ମାନ ଦେବା ପାଇଁ କୁହାଯାଇ ନାହିଁ।